ରାୟଗଡ଼ା ସହରର ବ୍ରାହ୍ମଣ ସାହିର ପିଏଚ୍ଡି କାର୍ଯ୍ୟାଳୟ ସମ୍ମୁଖରେ ଥିବା ପ୍ରାୟ 600 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ଶୈବପୀଠ ବରଦ ବିଶ୍ୱର କଲ୍ୟାଣ ନିମିତ୍ତ ସର୍ବଶ୍ରେଷ୍ଠ ଦେବତା ସ୍ୱୟଂ ବରଦା ବାଲୁଙ୍କେଶ୍ୱର ମହାଦେବଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାଲୁଙ୍କେଶ୍ୱର ମହାଦେବଙ୍କ ବାର୍ଷିକ ଉତ୍ସବ ମହାଶିବରାତ୍ର ବିଶ୍ୱଶାନ୍ତି ତ୍ରୟମ୍ବକ ମହାଯଜ୍ଞ ସହିତ ମହାପ୍ରଭୁଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଫାଲ୍ଗୁନ ମାସ କୃଷ୍ଣପକ୍ଷ ବିଜୟା ଦଶମୀ ଯୁକ୍ତ ଦ୍ୱାଦଶୀ ଇଂରାଜୀ ଫେବୃଆରୀ 24 2025 ସୋମବାରଠାରୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା ମାର୍ଚ୍ଚ 2 2025 ରବିବାର ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହେବ। ଆଜି ପ୍ରଥମ ଦିନ ପୂଜାଗୁଡ଼ିକ ହେଲା ପଞ୍ଚକର୍ତ୍ତା ଓ ଦୀକ୍ଷା ଗ୍ରହଣ, ଜଳଯାତ୍ରା, ଅଙ୍କୁରାରୋପଣ, କାର୍ଯ୍ୟାରମ୍ଭ, ଶିଳା ସଂସ୍କାର, କୁଣ୍ଡାଗ୍ନି ସଂସ୍କାର, ସବିଗୃହ ପ୍ରସାଦ, ଧାନ୍ୟାଧିବାସ, ହୋମ ଆରତୀ, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏହି ଶିବ ମନ୍ଦିର ଦୀର୍ଘ ବର୍ଷ ହେଲା ଟିଣ ଓ ଆଜବେଷ୍ଟ ଘରେ ରହି ପୂଜା ପାଉଥିଲେ। ଉକ୍ତ ଶିବ ମନ୍ଦିରର ଟିଣ ଘରକୁ ଭାଙ୍ଗି ନୂତନ ଭାବେ କୋଟି କୋଟି ଟଙ୍କା ବ୍ୟୟ କରି ଭବ୍ୟ ମନ୍ଦିର ନିର୍ମିତ କରାଯାଇଛି। ଉକ୍ତ ନବନିର୍ମିତ ମନ୍ଦିରକୁ ପ୍ରତିଷ୍ଠା କରାଯାଇଛି। ଏହି ପୂଜା କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଏବେ ଆମର ବିଶ୍ୱଶାନ୍ତି ତ୍ରିୟମ୍ବକ ମହାଯଜ୍ଞ, ବାଲୁଙ୍କେଶ୍ୱର ମନ୍ଦିରର ପ୍ରତିଷ୍ଠା, ବାର୍ଷିକ ଉତ୍ସବ ଏଗୁଡ଼ା ସବୁ ପାଳନ ହେଉଛି। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ହେଉଛି ପ୍ରଥମ ଦିବସ, 24/2/2025 ତାରିଖରେ ଆରମ୍ଭ ହେଉଛି। ଆଜିର କାର୍ଯ୍ୟକ୍ରମ ଦୀକ୍ଷା, ପାଞ୍ଚଟା ଯେଉଁ କର୍ତ୍ତା ରହିଛନ୍ତି, ପାଞ୍ଚଟା କର୍ତ୍ତାର ଦୀକ୍ଷା ଗ୍ରହଣ, ଜଳଯାତ୍ରା, ଅଙ୍କୁରାରୋପଣ, ଅଗ୍ନି ସଂସ୍କାର ଇତ୍ୟାଦି କାର୍ଯ୍ୟକ୍ରମ ଆଜି ରହିଛି। ଆଜିର କାର୍ଯ୍ୟକ୍ରମରେ ଏତିକି ହେଇସାରିଲା ପରେ ଆଉ ଅଗ୍ନି ପୂର୍ଣ୍ଣା ଅଗ୍ନି ହେଲା, ଅଗ୍ନି ସଂସ୍କାର ହେଲା ପରେ ଆହୁତି ଦେଇକି ଆଜିର କାର୍ଯ୍ୟକ୍ରମ ବନ୍ଦ ରହିବ। ଆସନ୍ତାକାଲିର କାର୍ଯ୍ୟକ୍ରମ ଚାଲୁ ରହିବ। 24/2/2025 ଠାରୁ ଏଇଟା ଚାଲିବ 2/3/2025 ପର୍ଯ୍ୟନ୍ତ, 7 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।